नमस्कार दर्शक बंधु। आज आम यही भिडियो जानिबा कि आपण माने केमिति आईपीएस ऑफिसर बनी पारिबे। तो यही भिडियो संपूर्ण रूपे देखंतु। समस्त छात्र छात्री माने यही भिडियो देखिबा कथा। यही भिडियो रे संपूर्ण रूपे डिटेल्स रे बतेबी कि आपण आईपीएस केमिति बनी पारिबे। आईपीएस बनिले केते टंका सैलरी मिली थाए, कौन कौन पढ़ा पड़ी थाए और एज रिलैक्सेशन केते रही थाए ओ ଏହା ଛଡ଼ା କ'ଣ କ'ଣ ଏକ୍ଜାମ୍ ଦେବାକୁ ପଡ଼ିବ, ତାପରେ ଆପଣ ଆଇପିଏସ୍ ବନିପାରିବେ, ତାହା ଆମେ ଡିଟେଲ୍ସରେ ଜାଣିବା। ତା ପୂର୍ବରୁ ଆପଣମାନେ ଏପର୍ଯ୍ୟନ୍ତ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ନିହାତି ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟି ବଜାଇ ଦିଅନ୍ତୁ ଏବଂ ଭିଡ଼ିଓଟି ସମସ୍ତଙ୍କୁ ସେୟାର କରିଦିଅନ୍ତୁ, ଯାହାକି ସମସ୍ତେ ଏହି ବିଷୟରେ ଜାଣିପାରିବେ। ଆପଣ ଆଇପିଏସ୍ ମାନେ ତ ଜାଣିଥିବେ, ଯାହାକି ଇଣ୍ଡିଆନ୍ ପୋଲିସ ସର୍ଭିସ୍। ତ ଆପଣଙ୍କ ନିଶ୍ଚୟ ଗୋଟିଏ ସ୍ୱପ୍ନ ଥିବ କି ଆପଣ ଇଣ୍ଡିଆନ୍ ପୋଲିସ ସର୍ଭିସରେ ଡିଏସ୍ପି ବା ଏସ୍ପି ର୍ୟାଙ୍କରେ ଚାକିରି କରିବାକୁ। ତାହେଲେ ଆପଣଙ୍କୁ ୟୁପିଏସ୍ସି ଏକ୍ଜାମ୍ କ୍ଲିୟର କରିବାକୁ ପଡ଼ିବ। ୟୁପିଏସ୍ସି ଏକ୍ଜାମ୍ ଗୋଟିଏ ହାଇ କମ୍ପିଟେଟିଭ୍ ଏକ୍ଜାମ୍ ହୋଇଥାଏ ଆମ ଇଣ୍ଡିଆରେ, ଯାହାକି ବର୍ଷକୁ ଥରେ ହୋଇଥାଏ। ପ୍ରତିବର୍ଷ 6ରୁ 10 ଲକ୍ଷ ପିଲା ଆପ୍ଲାଏ କରିଥାନ୍ତି, କିନ୍ତୁ 2ରୁ 1% ଲୋକଙ୍କୁ ସିଲେକ୍ସନ୍ କରାଯାଇଥାଏ। ତାହେଲେ ବର୍ତ୍ତମାନ ଦେଖିବା ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ। ଆପଣ ଯଦି ମିନିମମ୍ ଗ୍ରାଜୁଏସନ୍ ପାସ୍ କରିଥିବେ ତାହେଲେ ଆପଣ ଏଲିଜିବିଲିଟି ଅଛି, ଆପଣ ଆପ୍ଲାଏ କରିପାରିବେ। ଯଦି ଆମେ ଏଜ୍ ଲିମିଟ୍ ଦେଖିବା, ଆପଣ ଯଦି ଜେନେରାଲ୍ କ୍ୟାଟେଗୋରୀ ହୋଇଥାନ୍ତି ତାହେଲେ 21 ବର୍ଷରୁ 27 ବର୍ଷ ପର୍ଯ୍ୟନ୍ତ ଆପଣ ଦେଇପାରିବେ। 6ଟି ଆଟେମ୍ପ୍ଟ ରହିବ ଆପଣଙ୍କ। ଓବିସିରୁ ଯଦି ହୋଇଥାନ୍ତି 21 ବର୍ଷରୁ 35 ବର୍ଷ ରହିବ, ଆପଣ 9ଟି ଆଟେମ୍ପ୍ଟ ଦେଇପାରନ୍ତି। ଏସ୍ସି ଏସ୍ଟି ଯଦି ରହିବେ ଆପଣ 21ରୁ 37 ବର୍ଷ ପର୍ଯ୍ୟନ୍ତ ରହିବ, ଯାହାକି ଅନଲିମିଟେଡ୍ ଆପଣ ଆଟେମ୍ପ୍ଟ ଦେଇପାରିବେ ଆପଣଙ୍କ ସରକାରଙ୍କ ଅନୁଯାୟୀ ବୟସ ନ ସରିବା ପର୍ଯ୍ୟନ୍ତ। ଏକ୍ଜାମ୍ ପ୍ୟାଟର୍ନ ଯଦି ଦେଖିବା, ଆପଣଙ୍କ ପ୍ରିଲିମ୍ ଏକ୍ଜାମ୍ ହେବ ଯାହାକି 200 ମାର୍କ ରହିବ, ମେନ୍ ଏକ୍ଜାମ୍ ହେବ ଯାହାକି ଆଉ ଇଣ୍ଟରଭ୍ୟୁ ହେବ ଯାହାକି 45 ମିନିଟ୍ ରହିବ। ଜେନେରାଲ୍ ଷ୍ଟଡ଼ିରୁ କ୍ୱେଶ୍ଚନ୍ସ ଆସିବ, କରେଣ୍ଟ ଆଫେୟାର୍ସରୁ ବି ଆସିବ। ଯଦି ଆପଣ ସେଥିରେ କ୍ୱାଲିଫାଏ କରନ୍ତି ତାହେଲେ ଆପଣ ଗୋଟିଏ ଆଇପିଏସ୍ ଅଫିସର ବନି ଯାଇପାରିବେ। ଯଦି ଆପଣ ଆଇପିଏସ୍ ଅଫିସର ବନିବାକୁ ଚାହୁଁଛନ୍ତି ତାହେଲେ ଆପଣ ଆଜିଟି ହିଁ ପେପର ପଢ଼ନ୍ତୁ ଓ ଜେନେରାଲ୍ ଷ୍ଟଡ଼ି ଅଧିକରୁ ଅଧିକ ଜ୍ଞାନ କରନ୍ତୁ, କାହିଁକିନା ତା ଭିତରୁ ହିଁ କ୍ୱେଶ୍ଚନ୍ସ ଗୁଡ଼ାକ ଆସୁଛି। ତ ଭିଡ଼ିଓ ସମସ୍ତଙ୍କୁ ସେୟାର କରିଦିଅନ୍ତୁ, ଯିଏ ଜାଣିବାକୁ ଚାହୁଁଥିବେ ଆଇପିଏସ୍ ବା ଇଣ୍ଡିଆନ୍ ପୋଲିସ ସର୍ଭିସରେ କେମିତି ଚାକିରି କରିପାରିବେ ସେମାନେ ଆରାମସେ ଜାଣିପାରିବେ। ଯଦି ଆପଣ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ ଓ ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ।